ଗେଣ୍ଡା, କଣ୍ଟେ ପାଇଁ ଯିବା। କଣ ଯିବା? ଏବେ ଯିବା କେବେ ଆଣିଲାନି? କଣ୍ଟେଇ ପାଇଁ ଆଉ ଗୋଟେ କାମ କର, ମୁଁ ଆମ ଘର ସାଇକେଲ ଧରିକି ଯାଉଛି, ହେଲା। ତୁ ଫାଳକୁ ଡାକେ, ଫାଳ, ତୁ, ମୁଁ ଯିବା କଣ୍ଟେଇ ପାଇଁ, ହେଲା। ହ୍ୟାଲୋ ଭାଇମାନେ, ଏବେ ଆମେ ଚାଲିଲୁ ବଣକୁ କଣ୍ଟେଇ ପାଇଁ। ତ ଇଆ ନା ଗେଣ୍ଡା ଆଉ ତୋ ନା କ'ଣ? ଫାଳ। ହଁ, ତୋ ଡାକ ନା ଫାଳ, ଭଲ ନା ବାପି। ଆଉ ଠିକ୍ ଅଛି, ଏବେ ଆମେ ଚାଲିଲୁ ବଣକୁ କଣ୍ଟେଇ ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଜୟ ଜଗନ୍ନାଥ। ଗେଣ୍ଡା, ଚାଲୁନ ଯେ କଣ୍ଟେଇ କୋଳି ଆଣି ଜଲ୍ଦି। ସ୍କୁଲ ଯାଇନୁ ଆଜି? ତ ଖାଲି ସ୍କୁଲ ନ ଯାଇ ଦିନ ସାରା ଖାଲି ବୁଲୁଛୁ, ନାଇଁ? ଦେଖ, ତମ ସ୍କୁଲ ଆସିଲାଣି, ସାର୍ ଦେଖିଲେ ପାଟି କରିବେନି? ତ ସ୍କୁଲ ନ ଆସି ଖାଲି ବୁଲୁଛୁ, ହାଁ? ଯାଇନି ଆଉ। ଯାଇନି ନା ଆଉ କ'ଣ? ଏ ଫାଳ, ଦେଖ, ତମ ସ୍କୁଲ ଆସିଲାଣି। ଫାଳ, ତମ ସ୍କୁଲ ନା କ'ଣ? ତମ ସ୍କୁଲ ଭଗବାନ ଆସିଲାଣି। ବିଦ୍ୟା ମନ୍ଦିର। ସ୍କୁଲ ନ ଯାଇକି ଖାଲି ବୁଲୁଛୁ, ନାଇଁ? ଖାଲି କହୁଛୁ କଣ୍ଟେଇ ପାଇଁ ଯିବା। ସ୍କୁଲ ଆସିଲାଣି। ତମ ସ୍କୁଲ ନା କ'ଣ? ଭଗବାନ ବିଦ୍ୟା ମନ୍ଦିର ସିଆରିଆ। ସାର୍ ଦେଖିଲେ ପାଟି କରିବେନି? ସ୍କୁଲ ନ ଯାଇକି ଆସିଛୁ କଣ୍ଟେଇ ପାଇଁ, ହାଁ? ସାର୍ ଦେଖିଲେ ପାଟି କରିବେନି, ହାଁ? ଆସିଛି। ହଁ, ପାଚିଛି। ଚା ଦେ, ଆଗରେ ରହିଲୁ। କୋଉଠି କଣ୍ଟେଇ ଗଛ କାଇଁ? ପୁରା ଏଇଟା ଗୋଟେ, ଏଇଟା ଏଇଟା କେତେ? ରଖା, ରଖା, ରଖା। ସାଇକେଲ, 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 ସାଇକେଲ ରଖ, ସାଇକେଲ ରଖ, ସାଇକେଲ ରଖ। ମକୁ ଓହ୍ଲେଇଲୁ। କାହିଁକି ଏଇ ମାନେ ଶୁଖିଗଲା। ଶୁଣ, ଡାଲଟା ନୁହେଁ ଦେ, ହେଲା। ତାର କୋଳିଟା ତୋଳ। ଆ ଖାଲି ତ ଖାଇ ପକା ଆଉ, ହେଲା। ମୋର କାମ କର, ଯୋଉ ଜରି ଆଣିଛୁ ସେଇଟା ଜରି ରଖିଥା କୋଳି। କାମ କର, ଡାଲଟା ନୁହେଁ ଦେ। ଗେଣ୍ଡା, ଯୋଉ ଫାଳ ପଛ ଗୋଟେ କୋଳି ତୋଳି, ତୋଳି କୋଳି ଗଛ ତୋଳ। ଜରି ପଡ଼ିବା, ଜରି ବାହାରିଲା। ଆଉ ବିଜୁ ଭାଇ, କ'ଣ କୋଳି ତୋଳା ଚାଲିଛି? ହଁ ପା, କୋଳି ତୋଳା ଚାଲିଛି। ଆରେ, ପାଖରେ କ'ଣ କହିଲୁ, ବଡ଼ ବଡ଼ କୋଳି ନା, ତ କୋଳି ଗଛର ଅଧିକା କଣ୍ଟା, ତ ଦେଖିକି ଟିକେ ତୋଳିବାକୁ ପଡ଼ୁଛି। ଆଉ ମକୁ ନେ। ତ ଇଏ ନା ମକୁ, ଇଏ ନା ପୁଣି ଗେଣ୍ଡା, ତ ଦୁଇଟା ନା। ଦେଖିବା, ମକୁ ଗୋଟେ ଖାଇଲେ କେମିତି ଲାଗୁଛି? ମିଠା ଲାଗୁଛି? ମିଠା ଲାଗୁଛି ତ ଠିକ୍ ଅଛି। ଗେଣ୍ଡା, କଣ୍ଟେଇ କୋଳି ତୋଳୁନୁ? ତୋଳ, ତୋଳି। ଉପରେ। ଆରେ, ଉପରୁ ମୁଁ ଆଣିବାରେ, ତୁ କୋଳି ତୋଳ ଆଗ। ଏ ପାଖରେ ଯୋଉ ଅଛି କୋଳି ତୋଳ କଣ୍ଟେଇ କୋଳି। ପାଖରେ ହେଇନି। ଆଉ? ନା, ଆଉ ଏ ଆଗରେ। କୋଉଠି ହେଇଛି? ଏ ଆଗରେ। ଆଗରେ? ହଁ। କୋଉଠି କହୁନୁ? ଏ ଆଗରେ ହେଇନି। ହଁ, ଆମେ କଣ୍ଟେଇ କୋଳି ଯାଉଛୁ ଏପଟକୁ ତୋଳି। ତୁ ଏପଟେ ତୋଳୁ ତ, ଆମେ ଯାଉଛୁ ଏପଟକୁ। ଆରେ, ତମେ ମତେ ଛାଡ଼ିକି ପଳେଇ, ମତେ ଡର ଲାଗିବନି? ଡର କ'ଣ ନାଇଁ? ତୁ କ'ଣ ଛୋଟ ଛୁଆ? ଛୋଟ ଛୁଆ ନାହିଁ। ଗୋଟେ କାମ କର, ତମେ ସେପଟେ ମକୁ, ତୁ ତମେ ସେପଟେ କୋଳି ତୋଳିଥା, ହେଲା। ଆଉ ମୁଁ ଏପଟେ ତୋଳିକି ଯାଉଛି ତମ ପାଖକୁ ଆଉ। ଆଉ ତୋଳିକି। ହଉ, ତମେ 2 ଜଣ ଯାଅ। ଦେଖିଲେ ମାନେ ଏ 2 ଜଣ ଯାକ ମତେ ଏବେ ଛାଡ଼ିକି ପଳେଇଲେ, ତ ମତେ ଏବେ ଏକୁଟିଆ କୋଳି ତୋଳିବାକୁ ପଡ଼ିବ। ତ ଏ ବଣରେ ସାର୍ଥପର ଦୁନିଆ, କେହି ନୁହେଁ କାହାର। ଚାଲ, ଏବେ ଏକୁଟିଆ କୋଳି ତୋଳିବା ଆଉ। ଆରେ ଗେଣ୍ଡା, କୁଆଡ଼େ ବଣ ଭିତରେ ପଶିଛ? ଜବର କଣ୍ଟେ କୋଳି ଆରେ। କୋଉଠି? ଏଇରା କ'ଣ ସଂସାର ବାହାରୁ। ତ ଦେଖିପାରୁଥିବେ, ଆମର ଫାଳ ଭାଇ ଆଉ ଗେଣ୍ଡା ଭାଇ କୋଳି ତୋଳୁଛନ୍ତି। ଏଇରା କୋଳି ଖାଇବ। ଯାହା କର କୋଳି ତୋଳ, କିନ୍ତୁ ଦେଖିକି, ମାନେ କଣ୍ଟେଇ କୋଳି ଗଛ କଣ୍ଟା ନା, ଦେଖିକି ତୋଳ, ହେଲା। ତ ଆମର ଫାଳ ଭାଇ ପୁରା କୋଳି ତୋଳିବା ପୁରା ବ୍ୟସ୍ତ, ଯେମିତି ତା ମାଣ୍ଡୁକୁ ଦେବେ। ହଉ ତୋଳ, ମୁଁ ସେପଟେ ତୋଳୁଛି, ହେଲା। ଡାଳ କ'ଣ ଭଲ ତ, କଣ୍ଟା ନା ବାଜିବନି ହାତରେ। ମକୁ ଭାଇ ବରଂ ବ୍ୟସ୍ତ କୋଳି ତୋଳିବାରେ। ତ ସିଏ ଟିକେ ଲୋଭି ନା, ତ ଆଉ ନିଜ କଣ୍ଠ କୋଳି ପାରୁନାହାନ୍ତି ଏତେ କୋଳି ଦେଖିକି। ଦେଖ, ପୁରା ଗଛ ପୁରା ଆଡ଼େଇ ଆଡ଼େଇକି ପୁରା ଭିତରକୁ ପଶି ଯାଉଛନ୍ତି କଣ୍ଟେଇ କୋଳି ତୋଳିବାକୁ। ଆରେ, କୋଳି ଗଛ ପୁରା ପାଖରେ, ହାତ ବାଜୁଛି ତମର? ଗେଣ୍ଡା, ହାତ ବାଜୁଛି ତମର? ହଁ, ପାଇଛି। ଧୀରେ ଧୀରେ, କେତେ କୋଳି ତ ଦେଖିବା, କେତେ କୋଳି ତୋଳିଛ? ତ ଗେଣ୍ଡା ବାବୁ ଏତିକି କୋଳି ତୋଳିଛନ୍ତି ଆଉ ଫାଳ ବାବୁ ଏତିକି। ଖୁଣ୍ଟି ପକା, ଖୁଣ୍ଟି ପକା। ତ ଫାଇନାଲ୍ ଆମର କଣ୍ଟେଇ କୋଳି ତୋଳା ସରିଲା। ତ ଏବେ ଘରକୁ ଯିବା, କାହିଁକିନା ବହୁତ ଟାଇମ୍ ହେଲା ଆସିଲୁଣୁ। ରିୟା, କୋଳି କେତେ ତୋଳିଛ? ତ ଆମର ଗେଣ୍ଡା ବାବୁ ଏତିକି କୋଳି ତୋଳିଛନ୍ତି, ଯେହେତୁ ତାଙ୍କର ମାନେ ଯେଉଁ ଯାଏଁ ତା ହାତ ପାଇଲା। ଆଉ ଫାଳ ବାବୁ ତମର ଏ ଭାଇ ଟିକେ ଅଧିକା ତୋଳିଛନ୍ତି, କାହିଁକିନା ଟିକେ ଡେଙ୍ଗା ଲୋକ, ତ ଟିକେ ଲୋଭି ଲୋକ ଟିକେ। ଆଉ ଗଛ ତ ମାନୁନାହାନ୍ତି, କଣ୍ଟା ଫଣ୍ଟା ମାନୁନାହାନ୍ତି, ଖାଲି ତୋଳି ଚାଲିଲେ। ହଉ ନିଅ, ଏବେ ଯିବା। ହଁ, ଚାଲ। ଘରକୁ ଯିବା। ଚାଲ। ହଉ।